କବିତାର ଶୀର୍ଷକ ହେ ପ୍ରଭୁ ଘେନ ମୋର ପ୍ରଣତି। ନିଶାର୍ଦ୍ଧ ରାତ୍ରିରୁ ପ୍ରତ୍ୟୁଷର ଉଷା, ପୁଣି ଉଷାରୁ ଗଧୂଳିର ସାୟାହ୍ନ, ସାୟାହ୍ନର ଗଭୀର ଅମାରାତ୍ରି, ପୁଣି ରାତ୍ରିରୁ ପ୍ରତ୍ୟୁଷ, ଏକ ଘୂର୍ଣ୍ଣିଚକ୍ର ସମୟ ସ୍ରୋତରେ। ହେ ମୋର ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ, ସେଇ କାଳସ୍ରୋତରେ ସୂକ୍ଷ୍ମ ଶାଶ୍ୱତ ଜଗତରୁ ଆନନ୍ଦ ଅମୃତର କଳସ ଧରି ରସାପ୍ଳୁତ କରିଦିଅ ପୃଥିବୀର କୋଣ ଅନୁକୋଣକୁ। ତୁମେ ପରମ ଆନନ୍ଦ। କୁହ ହେ ମନୁଷ୍ୟ, କୁହ, ସେ ମଧୁମଦିରା କୋଉଠି ବା ନାହିଁ? ବସନ୍ତର ସମୀରଣ ହେଉ ଅବା କୋଇଲିର କୁହୁତାନ, ଶସ୍ୟ କ୍ଷେତ୍ରର ସବୁଜିମା ଅବା କୁସୁମର ମାଧୁରିମା, କାଶତଣ୍ଡିର ଶୋଭା ଅବା ଇନ୍ଦ୍ରଧନୁର ବିଭା, ସୃଷ୍ଟିର ରହସ୍ୟ ଅବା ଶାଶ୍ୱତ ଶିଶୁର ଲାସ୍ୟ, ସବୁଠି ତ ତୁମେ। ଦିଲ୍ଲୀପ ରାୟଙ୍କ ଦର୍ଶନରେ ପରମ ଶାନ୍ତି ବଳୟ ଭିତରେ ତୁମର ଜାଜ୍ୱଲ୍ୟ ବ୍ୟକ୍ତିତ୍ୱ, ତୁମେ ଯେ ପରମ ଶାନ୍ତି। ଟିକେ ରାୟଙ୍କ ଦର୍ଶନରେ ତୁମେ ମହାଯୋଗୀ ଶିବ, ହିରଣ୍ମୟ ବଳୟ ଭିତରେ ତୁମ ଶରୀରର ଅଜସ୍ର ତେଜ ବିଚ୍ଛୁରିତ ଚତୁର୍ଦିଗ। ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର। ଅମୃତାଙ୍କ ଦର୍ଶନରେ ପୁଣି ତୁମ ପାଦଯୁଗଳ ତାଙ୍କୁ ଉତ୍ତରଣ କରିଛି ଦେବଭୂମିରେ। ଭି ଏମ୍ ରେଡ଼ିଙ୍କ ସନ୍ଦର୍ଶନରେ ତୁମେ ପୁରୁଷୋତ୍ତମ, ତୁମ କୋଠରୀ ହିରଣ୍ମୟ ସ୍ୱର୍ଣ୍ଣ ଆଭାରେ ତେଜଦୀପ୍ତ, ଶତ ଶତ ସୂର୍ଯ୍ୟ ଦୀପ୍ତିମାନ ତୁମ ସୁବର୍ଣ୍ଣ ମୁଖମଣ୍ଡଳର ବହ୍ନିରେ। ତୁମେ ଭାରତ ଦେବଭୂମିର ଦେବତା, ତପୋଭୂମିର ତପସ୍ୱୀ, ପୁଣ୍ୟଭୂମିର ପୂର୍ଣ୍ଣତା। ତୁମେ ସୃଷ୍ଟିର ସ୍ରଷ୍ଟା, ଭବିଷ୍ୟତର ଦ୍ରଷ୍ଟା। ଜୀବନ ଜିଜୀବିଷାର ଅଙ୍କ କଷୁ କଷୁ ଅକ୍ଷାଂଶ ଦ୍ରାଘିମାର ସୀମିତତାରୁ ସମୟ ସମୟରେ ଏକ ମହାର୍ଘ ମୁହୂର୍ତ୍ତର ତୁମ ସହ ଏକାନ୍ତ ଆଣିଦିଏ ପ୍ରଶାନ୍ତି। ତୁମ ପଦ୍ମଚକ୍ଷୁର ପାଟଯୁଗଳ ବରଷାଇ ଦିଏ କରୁଣା। ତୁମ ବାହୁଯୁଗଳର ସୁରକ୍ଷା ଅନୁଭବ ହୁଏ ମୋର ଆମର ହୃଦୟ ସ୍ପନ୍ଦନରେ। ତୁମର ସାବିତ୍ରୀ ମହାଗ୍ରନ୍ଥ ଏକ ମହାନ ଅର୍ଘ୍ୟ, ଅମରତ୍ୱର ଚାବିକାଠି। ତୁମ ନିଶ୍ଚିତତାର ପ୍ରତିଶ୍ରୁତି ବାକ୍ୟଗୁଡ଼ିକ, ତୁମ ଗ୍ରନ୍ଥର ଶବ୍ଦର ଗୁଞ୍ଜନ, ବାକ୍ୟର ସମାହାର ଆଉ ଆମର ଚିନ୍ତନ, ଶ୍ରବଣ, ମନନ, ମନ୍ଥନ ନେଇଯାଏ ଟିକିଏ ଟିକିଏ ଆମର ଚରମ ଲକ୍ଷ୍ୟ ଆଡ଼କୁ, ଯେଉଁଠି ମନ ପ୍ରାଣ ଶରୀରର କୋଷାଣୁକୋଷ ହେବ ଦିବ୍ୟ ଓ ତୁମେ ହେବ ପ୍ରଥମ ଅତିମାନବ। କାଳର ବିଶାଳତାରେ ଦିବ୍ୟ ପ୍ରଭାତର ନବ ଉନ୍ମେଷ, ପୁଣି ପଶ୍ଚିମରେ ଆଙ୍କୁଥିବା ଅସ୍ତରାଗର ଅଗ୍ନିରଙ୍ଗ ସମ ବର୍ଣ୍ଣାଳୀ ବିଭା, ବା ଗଗନରେ ଆଙ୍କୁଥିବା ଜହ୍ନର କବରୀ ଓ ତାରାପୁଞ୍ଜ, ଅବା ନୂତନ ଦିବ୍ୟାଲୋକର ତୁଳିତଳ୍ପ, ସବୁର ରହସ୍ୟ ତୁମେ। ହେ ଦ୍ରଷ୍ଟା କବି, ନେଇଯାଅ, ନେଇଯାଅ ସେଇ ଗଭୀର ନୀରବତାକୁ, ଯେଉଁଠି ଏଇ କବିତାର ଶବ୍ଦପୁଞ୍ଜ ନିସ୍ତବ୍ଧ ହୋଇ ସମାହିତ ହୋଇଯାଉ ତୁମକୁ ଅର୍ଘ୍ୟ ଦେବାକୁ। ନେଇଯାଅ, ନେଇଯାଅ ଏଇ ସୀମିତ ବଳୟରୁ ଅସୀମର ବିଶାଳତାକୁ। ହେ ପ୍ରଭୁ ଶ୍ରୀ ଅରବିନ୍ଦ, ଘେନ ମୋର ପ୍ରଣତି, ଘେନ ମୋର କବିତାର ଅର୍ଘ୍ୟ, ଘେନ ମୋର କବିତାର ଅର୍ଘ୍ୟ।